ଆଜ୍ଞା କେଲ ନୂଆ ବର୍ଷର ପ୍ରଥମ ଦିନେ ମୋ ଡାର୍ଲିଂ କୁନ୍ତି ମୋତେ ଫୋନ କରିଥିଲା। ସେ ଝିଅର ଭାଗ୍ୟ ଭଲ ମାୟା, ତୋ ଭଳିଆ ପିଲାକୁ ସେ ଫୋନ କଲା। ଆଉ ମାୟା ତୁ ଯେ ଯାଜପୁର ଆଡ଼େ ଦେଖା ଦିଅ ମାୟା, ଯାଜପୁର ଝିଅ ତ ମୁହଁରେ ହଗି ଦେ ମାୟା, ଯେମିତି ଦେଖା ପଡ଼ୁଛୁ ତୁ ଗୋଟେ ଜାକି ଜାନ ଚୋରି ଚୋର ଭଳିଆ। ଲାର ମୋ ପ୍ରଥମ ୱିଶ ବି ସେ ଏକା କଲା ମୋ ବେଲା ହଉଛି ମାଗିଆ ଗୋଟେ ପରମ ନାଳୀ, ଆଉ ସେ ଜାଣିଛି ମାଗିଆ ତୁ ଗୋଟେ ଚୋରି ଚୋର, ଆଉ ତୁ ଗୋଟେ ମାଗିଆ ପରମ ନାଳୁଆ, ଆଉ ସେ ସେଥିପାଇଁ ତତେ ୱିଶ କଲା କି ତାକୁ ଗୋଟେ ଫ୍ରିରେ ଗୋଟେ ଗୋଟେ ଚଢ଼ି ମିଳିବ। ଆଉ ନହେଲେ ତୋ ମୁହଁ ଦେଖି ଯେମିତି ନାଗୁଛି ତତେ ମାଗିଆ ଗୋଟେ ଛେଳି ବି କି ବଦା ମାଇ କୁତି ବି ତତେ ୱିଶ କରିବ। ସେ ଝିଅ ତତେ ହାପି ନ୍ୟୁ ଇୟର କହିଥିଲା, ମୁଁ ତୋ ମୁହଁ ଦେଖି ନାଗୁ ତୋ କହିବା କଥା ନାହିଁ ମାଗିଆ, ତତେ ହାପି ନ୍ୟୁ ଇୟର ବଦଳିଲେ ବାଣ ନ୍ୟୁ ଇୟର କହିବା କଥା। ମୁଇଁ ବି କହିଲି ହାପି ନ୍ୟୁ ଇୟର ଡାର୍ଲିଂ କୁନ୍ତି ଯୁଗେ ମାଗିଆ ତୋ କତୁରୁ ଆଉ ହାପି ନ୍ୟୁ ଇୟର ଶୁଣି ସାରିଲା ପରେ ସେ ଝିଅ ଫିନାଲିରେ ତା ମୁହଁ ଧୋଇଦେବ। ଯୁଗେ ଯୁଗେ ଖୁସିରେ ଥା, ନୂଆ ବର୍ଷ ତୋର ଜୀବନରେ ଫଲ ମୂଲ ଡାଲ ପତର କେତେ ଜିନିଷ ନେଇ କରି ଆସୁ ବୋଲି ଖୁସି ଗଲା। ମାଗିଆ ସମ୍ବଲପୁରିଆଙ୍କର ପ୍ରେମ ଏମିତି କି ଯେ ମାଗିଆ ଏମାନଙ୍କର ପ୍ରେମ ମାଇ ଛେଳି ମାଇ କୁତି ଆଉ ମାଇ ମେଣ୍ଢା ମାଇ ଗାଈ ସହିତ ହୁଏ। ମାଗିଆ ନୂଆ ବର୍ଷ ଆସିଲା କହୁଛି ମାଗିଆ ତୋ ଜୀବନରେ ଆସୁ କୁଟା ଆଉ ଡାଳ ପତ୍ର ଫଳ, ଆବେ ଏଇଟା ମଣିଷ ନା ଏଇଟା ହେଉଛି ମାଇ ଛେଳି, ଆବେ ତୋ ମୁହଁ ବି ଦେଖିନେ ଜଣାପଡ଼ୁଛି ତୁ ମାଇ କୁତି ସହିତ ପ୍ରେମ କରିବା ଲୋକ, ତୋ ଜୀବନରେ ଝିଅ କେବେ ଆସିବେନି। ପଛେ ମୋ କେବେ ଯେ ଚନ୍ଦନ ଏ ନୂଆ ବର୍ଷର ଅମୃତ ମୁହୂର୍ତ୍ତରେ ଏଇଠି ମାଗିଆ ମୁଁ ବୁଝିପାଇନି, ବଦା ଆଉ ମାଇ ଛେଳିର ଯେତେବେଳେ ମିଳନ ହୁଏ ମାଗିଆ ସେଇଟାକୁ କୁହାଯାଏ ଅମୃତ ମୁହୂର୍ତ୍ତ। ଏ ଭାବାବେଗ ପୂର୍ଣ୍ଣ ମୁହୂର୍ତ୍ତରେ ତମେ ମୋତେ ଏମିତି କିଛି ଗୋଟେ ପଦ କଥା କହ ଯାହା ଶୁଣିକରି ମୁଁ ବରସ ଗୁଲା ଖୁସି ହେବି, ତମର ଉପରେ ପ୍ରେମର ବର୍ଷା କରିଦେବି ଚନ୍ଦନ ବେଲା। ଠିକ କଥା କହିଛି ମାଗିଆ, ଜାଣିଥିବ ଛେଳି ଯେତେବେଳେ ମୁତି ଦିଏ ବଦା କେମିତି ହୁଏ, ତ ବର୍ଷା ହବନି ୟା ପରେ ମୁତ ବର୍ଷା ହବ। ଏ ମାଗିଆଙ୍କର କାମ ଚାଲିବାକୁ ରାସ୍ତା କରିବ ନହେଲେ କେଉଁ ନୋଟିସ ଆଇଟ ମୁଇଁ ବେଲି ଯେ ଆଇ ଲଭ୍ ୟୁ ମାନେ ମୁଁ ତୁମକୁ ଭଲ ପାଏ ବେଲି। ମାଗିଆ ଯେମିତି ଆଇ ଲଭ୍ ୟୁ ଯେମିତି କୁ ଦୀପିକା ପାଦୁକୋନ ତ ଆଗରେ ଛିଡ଼ା ହେଇଛି, ଆରେ ମାଗିଆ ଏଇଟା ଦୀପିକା ପାଦୁକୋନ ନୁହେଁ, ଏଇଟା ମାଇ ଛେଳି ତ ଆଗରେ ଅଛି, ତୁ ଏମିତି ହନ। ଆଜ୍ଞା ଏତିକି କଥା ଶୁଣିଲା ପରେ ସେ ପୁରା ସାଇଲେଣ୍ଟ ହେଇଗଲା। ହଇରେ ମାଗିଆ ତୋ ଭାଗ୍ୟ ଭଲ, ସେ ଝିଅ ସେଠି ସାଇଲେଣ୍ଟ ହେଇଗଲା ଆଇ ଲଭ୍ ୟୁ ଶୁଣିକି, ମାନେ ଆଉ ଯେଉଁ ଝିଅ ହେଇଥିଲେ ଚପଲ ଖୋଲିକି ପୁରା ସେକି ଦାହାନ୍ତ ଗାଲରେ। ଓଡ଼ିଆ ତ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ପ୍ରେସ୍ କରିକି ଗଲେ ସେଟ୍ କରିଦିନୁ, କାହିଁକିନା ଓଡ଼ିଆ ନୂଆ ନୂଆ ରଷ୍ଟ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳିବ। ଆଉ ଯଦି କେନ୍ଦୁଝର ଆଉ ଯାଜପୁର ଦେଖୁଛନ୍ତି ତ ଫୁଲ୍ ସପୋର୍ଟ କରନ୍ତୁ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ସାର୍ ବାଏ।